ମୁମ୍ବାଇର ଧରାବୀ ବସ୍ତି ପରିସ୍ଥିତି ହେବ କି ରାଜଧାନୀର ସାଲିଆସାହି, ନିୟନ୍ତ୍ରଣ ବାହାରକୁ ଚାଲିଯିବ କି ରାଜଧାନୀ, କାରଣ ସାଲିଆସାହିର କରୋନା ବ୍ୟାପିଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ହେଲାଣି ଚର୍ଚ୍ଚା। କେବଳ ସାଲିଆସାହି ନୁହେଁ, ବରଂ ରାଜଧାନୀରେ ଅବସ୍ଥିତ ତେଏଲସି ବସ୍ତି ବଢ଼ାଇଲାଣି ଚିନ୍ତା, କାରଣ ଏହି ବସ୍ତିରେ ରହୁଛନ୍ତି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ତେବେ ବର୍ତ୍ତମାନ ସୁଦ୍ଧା କେବଳ ସାଲିଆସାହିରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ଅନେକ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ତେବେ ହଟ୍ସ୍ପଟ୍ ଅଞ୍ଚଳରୁ ରାଜଧାନୀର ବସ୍ତି ଅଞ୍ଚଳକୁ ଆସିଲେ ସେମାନଙ୍କ ପାଇଁ ସରକାରୀ ସଙ୍ଗରୋଧ କେନ୍ଦ୍ର ବାଧ୍ୟତାମୂଳକ ବୋଲି ବିଏମ୍ସି ଘୋଷଣା କରିଥିଲା। ତେବେ ରାଜଧାନୀର ବିଭିନ୍ନ ବସ୍ତିରେ ଗଞ୍ଜାମ ଜିଲ୍ଲାର ଅଧିକ ଲୋକ ରହୁଥିବା ବେଳେ ଏବେ ସେମାନେ ଫେରୁଛନ୍ତି, ଆଉ ଯାହାକୁ ନେଇ ଏବେ ଦେଖାଦେଲାନି ଲୋକଙ୍କ ଭିତରେ ଭୟ। ଏବେ ବି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ଭିତରେ 95% କେବଳ ରାଜଧାନୀର, ଯାହା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଖାସ୍ କରି ସ୍ଥାନୀୟ ସଂକ୍ରମଣ ଅଧିକ ଚିନ୍ତା ବଢ଼ାଇଲାଣି। ଭୁବନେଶ୍ୱରରେ ଏବେ 769 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତାଙ୍କ ଭିତରୁ ସୁସ୍ଥ ହେଲେଣି 361 ଜଣ। ତେବେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 397 ମାମଲା ସକ୍ରିୟ ରହିଛି। ପ୍ରତିଦିନ ଘରକୁ ଘର ବୁଲି ଆକ୍ଟିଭ୍ ସର୍ଭେଲାନ୍ସ କରାଯିବା ସହ ଗର୍ଭବତୀ ମହିଳା ବୃଦ୍ଧ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ଖାଲି ଏତିକି ନୁହେଁ, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କ ତୁରନ୍ତ ଟେଷ୍ଟ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସ୍ଲମ୍ ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। ସ୍ଲମ୍ ଇଜ୍ ଆଲ୍ସୋ ଅଫ୍ ଏରିଆ ଅଫ୍ କନ୍ସର୍ନ। ସେ ଜାଗାରେ ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି ଯେଉଁ ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସ୍ଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପ୍ଟମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ୍ ସର୍ଭେଲାନ୍ସରେ, ଆମେ ଇମିଡ଼ିଏଟ୍ଲି ପ୍ରଥମେ ତାଙ୍କୁ ଇନ୍ଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ନେଇଯାଉଛୁ। ତାପରେ ଆମେ ତାଙ୍କୁ ଟେଷ୍ଟିଂ କରୁଛୁ ଆଜ୍ ଏ ଏକ୍ସଟ୍ରା ପ୍ରିକସନରୀ ମେଜର। ଯେତେବେଳେ ଆମେ ସିମ୍ପ୍ଟମ୍ ଦେଖୁଛୁ ଇମିଡ଼ିଏଟ୍ଲି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେଇଯାଉଛୁ। ବସ୍ତି, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବର୍ତ୍ତମାନ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ସବୁଠୁ ବଡ଼ କଥା ହେଲା ସ୍ଥାନୀୟ ସଂକ୍ରମଣ ସବୁଠୁ ଅଧିକ ଚିନ୍ତା ବଢ଼ାଇଲାଣି। ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରାଜ୍ୟ ମୁହାଁଉଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଟେଷ୍ଟିଂ ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯାହା ପିକ୍ ଆଡ଼କୁ ମୁହାଁଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ନାଇଁ, ଆମ ଏଇଟା ଯେତେବେଳେ ସଂଖ୍ୟାଟା ଅଧିକ ବଢ଼ୁଛି ଆମକୁ କୁହାଯାଏ, ସେଥିରୁ ଜଣାପଡ଼ୁଛି କ'ଣ ନା ଆମର ଇନଫେକ୍ସନ୍ ରେଟ୍ଟା ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ପିକ୍ରେ ଅଛନ୍ତି। ତେଣୁ ଯେଉଁ ଆପଣ ଦେଖନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ କମି କମି ଆସିଲାଣି, କେବଳ ଏଇ 2-3 ଡିଷ୍ଟ୍ରିକ୍ଟର ବଢ଼ି ଚାଲିଛି। ହୋପ୍ଫୁଲି ଆମେ ଏତିକି ଆଶା କରିବା ଯେ ଆଉ କେତେ ଦିନ ଭିତରେ ଆମର ସେ ପିକ୍ର ମାନେ ପିକ୍ରେ ପହଞ୍ଚିବା, କିନ୍ତୁ କମିବାକୁ ଆସିବ। ରାଜଧାନୀରେ ବସ୍ତିକୁ ବସ୍ତି କରୋନା ଡେଇଁ ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରାନଗଲେ ସ୍ଥିତି ଭୟଙ୍କର ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।